ଯେତେବେଳେ ଖବର ପାଇ ସାଙ୍ଗେ ସାଙ୍ଗେ ପ୍ରାୟ 4:30 ଅନୁମାନ ମୁଁ ତ ପରେଡ଼ କହିପାରିବିନି ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ ନା ଟାଇମ୍ ଦେଖିବୁ ଆମକୁ ଟାଇମ୍ ନାହିଁ ଏଠି ପ୍ରାୟ 5 ଏକର ଜଙ୍ଗଲ ନଷ୍ଟ ହୋଇଛି ସେଥିରେ ପୁଣି ମୂଲ୍ୟବାନ ଗଛ ନଷ୍ଟ ହୋଇଛି ବର୍ତ୍ତମାନ ତ ଆପଣଙ୍କ ସହିତ ପ୍ରଥମ ଭେଟଘାଟ ହେଲା ତାପରେ ଫାୟାର ଡିପାର୍ଟମେଣ୍ଟ କେତେ ଜଣ କର୍ମଚାରୀ ନିୟୋଜିଥିଲେ ଆମେ 6 ଜଣ ଆମର ଗୋଟେ ଗାଡ଼ି MFE ଏବେ ପୁରା ନିଆଁ କଣ୍ଟ୍ରୋଲ ହେଇଛି ଇଏ କେହି ଅଜଣା ବ୍ୟକ୍ତି ନିଆଁ ଲଗାଇଥିବାର ଅନୁମାନ କରାଯାଏ କିମ୍ବା କିଏ ବିଡ଼ି କି ସିଙ୍ଗାରେଟ୍ ପକାଇ ଦେଇଛନ୍ତି ତା ଦ୍ୱାରା ବଡ଼ ଅଗ୍ନିକାଣ୍ଡ ଘଟିଛି ଆଉ